ଇଣ୍ଡିଆନ ଘର ଗୁଡ଼ାକରେ ନା ଗୋଟେ ବହୁତ ବଡ଼ ଟବୁ ସବଜେକ୍ଟ ହେଲା ମନି। ଆମେ ନା ଆମ ଛୁଆମାନଙ୍କୁ କେବେ ବି ପଇସା ବିଷୟରେ କହୁନା, ଶିଖଉନା, ଆଣ୍ଡ ସେଇଟା ଲେଟର୍ ଅନ୍ ଟ୍ରାନ୍ସଲେଟ୍ ହୁଏ, ୱିଚ୍ ଇଜ୍ ୱେର୍ ଓଭର ଏକ୍ସପେଣ୍ଡିଚର୍ କମ୍ସ ଫ୍ରମ୍। ଆଣ୍ଡ ଦ ସେମ୍ ଥିଙ୍ଗ ସିନେମାର ବି, ଇଫ୍ ଦ କୋର୍ ଟିମ୍, ଯଦି ତମର କୋର୍ ଟିମ୍, ତମ ପ୍ରଡ୍ୟୁସର୍, ତମ ଡିରେକ୍ଟର, ତମର ମେଜର କ୍ରିଉ ଯେଉଁଟା ତମର ସିନେମାଟୋଗ୍ରାଫର୍ ଆଣ୍ଡ ଲାଇଟ୍ ଆସିଷ୍ଟାଣ୍ଟ ଡିରେକ୍ଟର୍ସ, ଯଦି ଏମାନେ ବହୁତ ଟ୍ରାନ୍ସପାରେଣ୍ଟ ଅବାଉଟ୍ ହାଉ ମଚ୍ ମନି ଆର୍ ବି ସ୍ପେଣ୍ଡିଙ୍ଗ ନା, ଦେନ୍ ତମର ଦିନ ବଜେଟ୍ ହେଇଯିବ। ମୁଁ ଏବେ କହିଥିଲି କି ଇଣ୍ଟେଣ୍ଟ ବହୁତ ମ୍ୟାଟର୍ କରେ ୱାଇଲ୍ ମେକିଂ ଏ ଗୁଡ୍ ଫିଲ୍ମ। ତ ଯଦି ଗୋଟେ ଲୋକର ଇଣ୍ଟେଣ୍ଟ ଭଲ ଅଛି, ଦ୍ୟାଟ୍ ଇଜ୍ ଅ ରିଜନ୍ ହି ଇଜ୍ ଅ ପାର୍ଟ ଅଫ୍ ଦିସ୍ ଏଣ୍ଟାୟାର ମେକିଂ ପ୍ରୋସେସ୍, ଦ୍ୟାଟ୍ ଇଜ୍ ଦ ରିଜନ୍ ହି ଇଜ୍ ଅ ପାର୍ଟ ଅଫ୍ ଦ ସ୍କ୍ରିପ୍ଟ, କରେକ୍ଟ। ଏବେ ତାକୁ ଯେତେ ବଜେଟ୍ଟା କ୍ଲିଅର୍ଲି କହିବ କି ଦେଖ ବାବୁ, ଏତିକି ପଇସା, ଏକ୍ସ ଆମାଉଣ୍ଟ ଅଫ୍ ମନି ମୋ ପାଖରେ ଅଛି, କାଣ୍ଟ ପୁଶ୍ ଦ୍ୟାଟ୍ ହାର୍ଡ଼, ରାଇଟ୍। ତ ସାମ୍ନା ଲୋକ ବି ବୁଝିପାରିବ କି ନା ଏତିକି ଭିତରେ ହିଁ ମୋତେ ମୋର ସବୁ ଜିନିଷ କରିବାକୁ ପଡ଼ିବ। ୱି ଅଲୱେଜ୍ ନ୍ୟୁ ଦ୍ୟାଟ୍ ୱି ହାଭ୍ ଟୁ ବି ଭେରି ବଜେଟ୍ ଫ୍ରେଣ୍ଡଲି ଅଣ୍ଡର, ବିକଜ୍ ଆମର ଏବେ ସିଚୁଏସନ୍ ଯେଉଁଭଳିଆ ଅଛି ଇଣ୍ଡଷ୍ଟ୍ରିର, ଆଇ ଡୋଣ୍ଟ ଥିଙ୍କ୍ କି ଆମେ ମନ ଇଚ୍ଛା ବଜେଟ୍ରେ ସିନେମା କରିପାରିବୁ, ଯେତିକି ଆବଶ୍ୟକ ସେତିକି କରିବୁ। ଆଣ୍ଡ କମ୍ପେୟାର୍ କରିବ ଯଦି ଅନ୍ୟ ରିଜିନାଲ୍ ସିନେମା ସହିତ, ଦିସ୍ ଇଜ୍ ନଥିଙ୍ଗ, ଦିସ୍ ଇଜ୍ ଆକ୍ଚୁଆଲି ପିନଟ୍ସ। ବହୁତ ଗୁଡ଼େ ଲୋକ ଏମିତି ଫ୍ରିରେ କାମ କରିଛନ୍ତି, ବହୁତ ଗୁଡ଼େ ଲୋକ ଏମିତିଆ ରେମୁନରେସନ୍ ଦିଆହେଇଛି, ମାନେ ସେଇଟା ମାନେ ବମ୍ବେ କି ଚେନ୍ନାଇ କି ହାଇଦ୍ରାବାଦରେ ଯଦି ତାକୁ କମ୍ପେୟାର୍ କରିବ, ଇଟ୍ ଇଜ୍ ନଥିଙ୍ଗ। ତ ବଟ୍ ଆଇ ଥିଙ୍କ୍ ଟାଇମ୍ସ ୱିଲ୍ ଚେଞ୍ଜ, ବିକଜ୍ ଏତିକି ଅଳ୍ପ ବଜେଟ୍ରେ କରିକି ବି ଆମକୁ ଯେଉଁଭଳିଆ ଆପ୍ରିସିଏସନ୍ ମିଳୁଛି ଆଣ୍ଡ ସିଲେକ୍ଟ ହେଉଛି ଫେଷ୍ଟିଭାଲ୍ସ, ଦ୍ୟାଟ୍ସ ଅ ବିଗ୍ ଥିଙ୍ଗ। ତ ସ୍ଲୋଲି ଇଭେଞ୍ଚୁଆଲି ଧୀରେ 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 ବଜେଟ୍ ବଢ଼ିବ, ଆଣ୍ଡ ଆଇ ଥିଙ୍କ୍ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରୁଛି, ଯେଉଁଭଳିଆ କଣ୍ଟେଣ୍ଟ ସେଭଳିଆ ବଜେଟ୍ ଅନ୍ନେସେସରି ଖର୍ଚ୍ଚ କରି ଦେର୍ ଇଜ୍ ନୋ ପଏଣ୍ଟ। ସେ ଯେଉଁ କୋର୍ ଟିମ୍, ଇଫ୍ ୟୁ ଆସ୍କ ଅର୍ ସେ ଟିମ୍, ହାଉ ଡିଡ୍ ଦ୍ୟାଟ୍ ଟିମ୍ କମ୍ ଟୁ ବି, କି ୱାଏ ସେ ଦିସ୍ ପର୍ସନ୍ ଦୀପକ ୱାଜ୍ ଦ ସିନେମାଟୋଗ୍ରାଫର୍, ୱାଏ ଦୀପନ୍ ୱିତ୍ ୱାଜ୍ ଦ ଆକ୍ଟର୍, ୱାଏ ବର୍ଷା ୱାଜ୍ ଦ ଆକ୍ଟ୍ରେସ୍, ୱାଇ ନଟ୍ ଏନିୱାନ୍ ଏଲ୍ସ, ଅର୍ ୱାଇ ନଟ୍ ଏନିୱାନ୍ ଏଲ୍ସ ଫର୍ ସିନେମାଟୋଗ୍ରାଫି। ଦେନ୍ ବିକଜ୍ ଦିଜ୍ ୱେଆର୍ ଦ ସେଟ୍ ଅଫ୍ ପିପୁଲ୍ ହୁ ହ୍ୟାଡ୍ ଦେୟାର ଇଣ୍ଟେଣ୍ଟ ଭେରି ରାଇଟ୍। ଓକେ, ଦୀପକ ୱାଣ୍ଟେଡ୍ ଟୁ ଡୁ ଅ ଗୁଡ୍ ଫିଚର୍ ଫିଲ୍ମ, ବର୍ଷା ୱାଣ୍ଟେଡ୍ ଟୁ ବି ଅ ପାର୍ଟ ଅଫ୍ ଅ ଗୁଡ୍ ଫିଲ୍ମ, ଦୀପନ୍ୱିତ୍ ୱାଣ୍ଟେଡ୍ ଟୁ ବି ଅ ପାର୍ଟ ଅଫ୍ ଗୁଡ୍ ଷ୍ଟୋରିଜ୍, ଅନୁପମ ନାଇ ୱାଣ୍ଟେଡ୍ ଟୁ ଟେଲ୍ ଗୁଡ୍ ଷ୍ଟୋରିଜ୍। ସୋ ସେଇ ଇଣ୍ଟେଣ୍ଟ ଅଫ୍ ଟେଲିଂ ଗୁଡ୍ ଓଡ଼ିଆ ଷ୍ଟୋରିଜ୍ ଥିଲା ସେଇ କମନ୍ ଗ୍ରାଉଣ୍ଡ, ଯେଉଁଠି ପୁରା ଟିମ୍ଟା ସର୍ଟ ଅଫ୍ ରାଜି ଥିଲା, ଆଣ୍ଡ ଦେ ବେସିକଲି କନ୍ଭିନ୍ସଡ୍ ଦେମ୍ସେଲ୍ଭସ୍ ଆଣ୍ଡ ଇଚ୍ ଅଦର